ପଚିଆ ହ୍ୟାଲୋ ପଚିଆ ଏଇ ଛାଟି ସୁଧା ଭାଇ ପଳେଇ ଆବେ ଓକେ ଏ ଭାଇ ଏଇଡୁ କା ପଳେଇଲା ଶୁଣି ପଳେଇଲା ଓକେ ଓକେ ଏନେ ଭାଇ ଛାଟି ଦଉଛୁ ଏଡି ପଳେଇ କଣ ଭିଡିଓ ଟେ ଏତେ ଧଇଲାଣି ଭାଇ ପଳେଇ ଆସ ନମସ୍କାର ନାନୀ ନାନୀ ନମସ୍କାର ନାନ୍ଦିର ଧର ହ୍ୟାଲୋ ନାନୀ ନମସ୍କାର ଠିକ ଅଛି ଦେଖିଛି ଦେଖିଛି ଯେ ହେ ଦେଖା ଏଠି ଦେଖା ଫୋନଟାକୁ ଦେଖିଛି ପରେ ଫୋନଟାକୁ ଉଠେଇ ଠିକ ଅଛି ମୋ ଭାଇ ରେ 1000 ଟଙ୍କା ପାଇବ ଏ ବାबଦରେ ଫଟୋ ଉଠେଇ ଆସିଆ ନ ଦଉ ମୋର କିଛି ଟେନସନ ଓ ବାପୁ ଭାଇ ये ओरिजिनल गोखर ଛୋଟା ହବ ଜାଲ ଦେ ଜାଲ ଫଟ ଦେ ये ओरिजिनल गोखर ଜାଲ ହଉ ଦିଅ ସେ ବସୁ ଜାଲ ତା ନେଇ ଚାଲ ଛକକୁ ନେଇ ଚାଲ ହଁ ନବା ତ ଦେଖିଛି चला चला ଶୁଣ କାଳିଆ ଗାଡି ମୋ ପଛରେ ଆସିଲା ଗୋଟେ ଆଇଚର